পিসি খাইকি লোকଙ୍କୁ মরণা মুহକୁ ଠେଲି ଦେଲେ ଛ ପଞ୍ଚାୟତର ଲୋକ ଏବଂ পিসি খাইକି ଘାଇକୁ ମେଲେଇ ଦେଲେ ଘାଇକୁ ଖୋଲି ଦେଲେ ଘାଇ କରେଇ ଦେଲେ ଏ ଉମା ସାମନ୍ତରାୟ পিসি খাইକି ଏ କାଣ୍ଡ ଘଟେଇଛନ୍ତି ଯୋଉ କାଣ୍ଡ ଘଟେଇଥିଲେ ପ୍ରାଣ ବଳବନ୍ତ ରାୟ ଆଉ ତାଙ୍କ ମାମୁ ନରେଞ୍ଜନା ମାମୁ ଭଣଜା ସେଠି ଧର୍ମଶାଳାରେ ଆଉ ଏଠି ଉମା ସାମନ୍ତରାୟ ଇଏ ପାୱାରଫୁଲ ବିଜେଡି ବିଧାୟକ ଏହା କଲେ ଏବଂ ସେମାନେ ଦୁଃଖିତ ଲଜ୍ଜିତ ହେଉଛନ୍ତି ଆପଣ ବି ଲଜ୍ଜିତ ହେବା କଥା ଯେ ଆପଣ ଯିଏ ଆପଣଙ୍କୁ ଭୋଟ ଦେଇଛନ୍ତି ସେମାନେ ଆପଣଙ୍କୁ ଭୋଟ ଦେଇକି ଲଜ୍ଜିତ ଅନୁଭବ କରୁଛନ୍ତି କହୁଛନ୍ତି ଆମ ଦୁର୍ଭାଗ୍ୟ ଆମେ ଏଭଳି ଗୋଟେ ନେତାକୁ ବାଛିଛୁ ଆପଣ ତ ଯାଇନାହାନ୍ତି ଓଲଟା ଘାଇ କରିଦେଲେ ଏବଂ ଲୋକଙ୍କୁ ମରଣ ଜନତାକୁ ଠେଲି ଦେଲେ ଏବଂ ଇଏ ଯେଉଁ ଘାଇ ମାଷ୍ଟର କୁହାଯାଉଛି ଜଣେ ପ୍ରଣବ ବଳବନ୍ତରାୟ ଆଉ ଜଣେ ଉମା ସାମନ୍ତରାୟ ଏବଂ ନା ପ୍ରଣବ ବଳବନ୍ତରାୟଙ୍କ ଏଗେନଷ୍ଟରେ ଜଣାପଡ଼ିଲା ଯେ ସେ ଘାଇ କିଏ କରିଥିଲା ଏଠି ବି ସେୟା ହେବ ଜାଣିଶୁଣି ଚାପିଦେବେ ଏ ଆଶଙ୍କା ଏ ସନ୍ଦେହ ସ୍ଥାନୀୟ ଲୋକମାନେ କରୁଛନ୍ତି ଏଠି ତଦନ୍ତର ଆବଶ୍ୟକତା ଅଛି କାରଣ ହଜାର ହଜାର ଲୋକଙ୍କ ଜୀବନକୁ ଏଠି ବାଜେ ଲଗେଇ ଦେଇଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି ଇଏ ଅଭିଯୋଗ କରୁଛି ଇଏ ମାମୁ ଭଣଜା ଘାଇ କୋଉଟା ଇଏ ଆପଣଙ୍କର ଠିକ ମନେ ଥିବ ଯେ 2020 ଏହି ସମୟରେ ଯାଜପୁରରେ କେଲୁଅ ନଦୀ ଉପରେ ବୁଦ୍ଧଲିଙ୍ଗ ରମ୍ଭାପୁର ନଦୀ ବନ୍ଧକୁ ଡିନାମାଇଟ୍ ଲଗେଇକି ଉଡ଼େଇ ଦିଆଯାଇଥିଲା ଏବଂ ଏ ଷଡ଼ଯନ୍ତ୍ର ପଛରେ ପାୱାରଫୁଲ ବିଧାୟକ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଆଉ ତାଙ୍କ ମାମୁ ନରେନ୍ ଜେନା ଏ ଦୁଇ ଜଣଙ୍କ ନାଁ ଆସିଥିଲା ଠିକା କାମ ପାଇଁ କୋଟି କୋଟି ଟଙ୍କାର ହରିଲୁଟ୍ ପାଇଁ ଏ ସାଂଘାତିକ ଷଡ଼ଯନ୍ତ୍ର ହୋଇଥିଲା ଯେଉଁଠି ହଜାର ହଜାର ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ ବିଧାୟକ ଆଉ ତାଙ୍କ ମାମୁ ଏ ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ସବୁଠୁ ବଡ଼ କଥା ଯେ ସେତେବେଳେ ନିଜେ ମୁଖ୍ୟ ଶାସନ ସଚିବ କହିଲେ ଜିଲ୍ଲାପାଳ କହିଲେ ଯନ୍ତ୍ରୀ କହିଲେ ଯେ ଇଏ ମ୍ୟାନ୍ମେଡ୍ କିନ୍ତୁ ଏପର୍ଯ୍ୟନ୍ତ ଦୁଇ ବର୍ଷ ହୋଇଗଲାଣି ସେ କିଏ ସେଠି ଡିନାମାଇଟ୍ ଲଗେଇକି ଫୁଟେଇଲା ତାକୁ ପୁଲିସ ଧରିପାରିଲାନି ନା ଜାଣିଶୁଣି ଧରିଲାନି କାରଣ ମାମୁ ଭଣଜା ଅଛନ୍ତି ପ୍ରଣବ ବଳବନ୍ତରାୟ ଅଛନ୍ତି ଏବେ ପୁଣି ସତ୍ୟବାଦୀର ମକରା ନଦୀରେ ଗୋଟେ ଘାଇକୁ ନେଇକି ବିବାଦ ଘେରକୁ ଆସିଛନ୍ତି ଉମା ସାମନ୍ତରାୟ ଉମା ସାମନ୍ତରାୟ ଜାଣିଶୁଣି ସେଠି ଘାଇ ସୃଷ୍ଟି କରିକି ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇଛନ୍ତି ଇଏ ସ୍ଥାନୀୟ ଲୋକଙ୍କ ଅଭିଯୋଗ ସେଇଥିପାଇଁ ତାକୁ ଉମା ଘାଇ କହୁଛନ୍ତି ସ୍ଥାନୀୟ ଲୋକେ ପ୍ରଥମେ ଶୁଣି ନିଅନ୍ତୁ ମାମୁ ଭଣଜା ଘାଇକୁ ନେଇକି 2020 ମସିହାରେ ଯେତେବେଳେ ମୁଖ୍ୟ ଶାସନ ସଚିବ ସେତେବେଳେ ଜିଲ୍ଲାପାଳ ଆଉ ଯନ୍ତ୍ରୀ କ'ଣ କହିଥିଲେ ଟିକେ ଶୁଣି ନିଅନ୍ତୁ ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସାବୋଟାଜ କରିକି ଭାଙ୍ଗି ଦେଇଥିଲେ ସେମାନେ ଆରେଷ୍ଟ ମଧ୍ୟ ହୋଇସାରିଲେଣି ଭାବିଛୁ ଗୋଟେ ମ୍ୟାନ୍ମେଡ୍ ଘାଇ ହୋଇଛି ଆମର ବ୍ରାହ୍ମଣୀ ସିଷ୍ଟମରେ ଧର୍ମଶାଳା ପାଖରେ ତା ଉପରେ ମୁଁ ଆଉ କ'ଣ କହିବି ମାନେ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ କହିବି ବିଭାଗ ତରଫରୁ ଅଭିଯୋଗ କରାଯାଇଛି ନିଶ୍ଚିତ ଭାବେ ବିଭାଗପୂର୍ଣ୍ଣ ଅଭିଯୋଗ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୁଣନ୍ତୁ ଆମ କାମ ହେଲା ଆମେ କେବଳ ଏଫଆଇଆର୍ ଦେବୁ କାର୍ଯ୍ୟାନୁଷ୍ଠାନ ଏଇଟା ହେଉଛି ପୁଲିସର କାମ ଆମେ ଖବର ପାଇଥିଲୁ ଏଇଟା ଗୋଟେ ମ୍ୟାନ୍ମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ ଏବଂ ଏ କନେକ୍ସନ୍ରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି ଫଳରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ ଇଏ ଦୁଇ ବର୍ଷ ତଳର ବାଇଟ୍ ମୁଖ୍ୟ ଶାସନ ସଚିବ ବି କହିଲେ ଆରେଷ୍ଟ କରିଛୁ କୁଆଡ଼େ ଗଲେ ସେମାନେ ଇଏ ତ ଡିନାମାଇଟ୍ ଲଗେଇ ଫୁଟେଇ ଦେଲେ ଲୋକଙ୍କ ଜୀବନକୁ ବିପଦରେ ପକେଇଦେଲି ଏ ଦେଶଦ୍ରୋହ କାମ କରିଥିବା ଲୋକମାନେ କୁଆଡ଼େ ଗଲେ ଏବଂ ଏବେ ଉମା ଘାଇ କିନ୍ତୁ କିଛି ହେବନି ଯେମିତି ଦୁଇ ବର୍ଷରେ ମାମୁ ଭଣଜା ଘାଇ କରିକି ଚୁଚେଇ ଦେଲେ ଇଏ ବି ଠିକ୍ ସେୟା କରିବେ